ଦେଉଛି ରୋଗ, ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ସୁରୁନନୀ। ବୌଦ୍ଧ କଣ୍ଟାମାଳ ବ୍ଲକ ଗୁଡୁଭେଲି ବଦର ଗାଁର 54 ବର୍ଷୀୟ ସୁରୁନନୀ। ପରିବାର କହିଲେ କେହି ନାହାନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଏତେ ବଡ଼ ଦୁନିଆରେ ଏକା ପଡ଼ି ରହିଛନ୍ତି ସେ। ଜନ୍ମରୁ ଅଣ୍ଟା ଅକାମି ଥିବାବେଳେ ବର୍ତ୍ତମାନ ଦାଉ ସାଜିଛି ଗୋଡ଼। 3 ସପ୍ତାହ ତଳେ ପଡ଼ିଯିବାରୁ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଅଣ୍ଟା ଓ ଗୋଡ଼ ଅକାମି ହୋଇଯିବାରୁ ସୁରୁନନୀ ବର୍ତ୍ତମାନ କେବଳ ବସିବା ଅବସ୍ଥାରେ ପଡ଼ି ରହିଛନ୍ତି। ପଡ଼ୋଶୀ କି 2 ମୁଠା ଖାଇବା ଦେଲେ ଖାଉଛନ୍ତି, ନହେଲେ ସେମିତି ବିତି ଯାଉଛି ଦିନ ରାତି। 6 ମାସ ହେଲା ନ ପଡ଼ି ରହିଯା, ଖଟେ ଚଢ଼ୁଥିଲି ହେଠି ପଡ଼ିଲି, ଆଉ ମୋର କେହି ନାଇଁ ନବା ମୋତେ, ଯେ ଯୋଡ଼େ ଦେଲେ ଖାଉଛା, ଯେ ନାଇଁ ଦେଲେ ତୁନ ପଡ଼ି ଶୁଇଯା। ଭୁକ କେ ଭୁକ, ଦୁଃଖ କେ ଦୁଃଖ, ମୋର କେହି ନାଇଁ, ଭାଇ ମାନେ ବି ଥିଲେ ଯେ ମରିଗଲେ, କେହି କେହି ନାଇଁ ନ, ମୋର କେହି ନାଇଁ, ମୁଇଁ ଏକଲା ନ ଯା। ସମସ୍ତ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ସେ, ନା ତାଙ୍କୁ ଆବାସ ଖଣ୍ଡେ ମିଳିଛି, ନା କୌଣସି ପ୍ରକାର ସରକାରୀ ସହାୟତା। ଏଭଳି ପରିସ୍ଥିତିରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସୁର୍ଣ୍ଣନୀଙ୍କୁ ମେଡିକାଲ ନେଇ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଲେ ସେ ପୁଣି ପୂର୍ବାବସ୍ଥା ଫେରିପାରିବେ ବୋଲି ଗ୍ରାମବାସୀ ଆଶା କରିଛନ୍ତି। ଇଏ ଦୀର୍ଘ ପୁରା 6 ମାସ ହେଲାନ ପଡ଼ିଯିବ ବୋଲିକିନି, ହଁ ଆଗରୁ ଅଣ୍ଟା ପଡ଼ିଯାଇଥିଲା, ରଙ୍ଗି ରଙ୍ଗି ଜାନଣା କରୁଥିଲା, ପାଣି ପୁରା ନେଇଯାଏ, ଟିକେ ରଙ୍ଗି ରହିଯାଏ, ପୁରା ଚାଲି ତ ନାଇଁ ପାରେ, ରଙ୍ଗି ରହିଯାଏ ଜାନଣା କରେ। କିଏ ପଡ଼ୋଶୀ ବୋଲେ କିଏ ଖାନାପିନା ଟିକେ ଆନ୍ଦେ ବୋଲେ ଖାଉଛି, ନାହେଲେ ତ ଭୋକ ବି ରହୁଛି, ଆର୍ ତା ଲୋକ ବୋଲେ କେହି ବି ନାଇଁ ନଥା, ତାର ପୁଅମାନେ ଯେନ୍ଟା ସାବତ ପୁଅ ସେମାନେ ନାଇଁ ପାରିବା କେହି। ଗାଁ ଭାଷାରେ ସେ କେମିତିକରି ଭଲ ହେଇକିରି ରହିବା, ଭଲ ହେଇକିରି ରହିବା ଗୋଟେ ଆମର ଅଛେ ଜହନେ ଇଠାନେ ହେଇକିରି ପଡ଼ା ପାଟକେ ବୋଲେ ସେ ଗୋଟେ କେମିତି ଭଲ ହେଇ ରହୁ, ସରକାର ହେଇକି ତାର ମା ବୁଆ ହେଇକି ତାକେ 2 ପଇସା ଦଉ। ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସୁର୍ଣ୍ଣନୀଙ୍କ ପରି କିଛି ବେସହାରାଙ୍କ ଉପରେ ଏପର୍ଯ୍ୟନ୍ତ ପଡ଼ୁନି ପ୍ରଶାସନର ନଜର। କଣ୍ଟାମାଳରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।